ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଦେଖିପାରୁଥିବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଓଡ଼ିଶା ଭିଲେଜ୍। ଆପଣ ସମସ୍ତଙ୍କୁ ଆଉ ଅଭିନନ୍ଦନ କରୁଛି ଏବଂ ଆପଣମାନେ ଦେଖିପାରୁଥିବେ ମୋର ଏଇ ଚ୍ୟାନେଲ୍ରେ ଏବଂ ଭିଡ଼ିଓରେ ମୁଁ ସବୁକିଛି ଦେଖାଇବାକୁ ଚାହୁଁଛି। ଏବଂ ଆପଣମାନେ ଯେଉଁମାନେ ଦେଖିନାହାନ୍ତି ମୋର ଘର ଏବଂ ସବୁକିଛି, ମୁଁ ଆପଣ ସମସ୍ତଙ୍କୁ ଦେଖିବାକୁ ଚାହେଁ। ଏଇଟା ହେଉଛି ମୋ ଗାଡ଼ି ଏବଂ ଆପଣମାନେ ଦେଖିପାରୁଥିବେ ମୁଁ ରହୁଛି ଏଇ ଘରେ, ଯାହାକି ମୁଁ ରୁହେ ଏବଂ ମୋ ବାପା ବୋଉ ସମସ୍ତେ ରୁହନ୍ତି। ଆଉ ମୁଁ ମୋର ଘର ଏବେ ମଧ୍ୟ ଏବେ ତିଆରି ଚାଲିଛି। ଆପଣ ଦେଖିପାରୁଥିବେ ଘରଟି ମୋର ଅଧା ହେଇଛି ଏବଂ ଆଉ ସବୁକିଛି ମୁଁ ଦେଖେଇବି। ଏଇଟା ହେଉଛି ମୋ ବାରିପଟେ ଏବଂ ଏଠି ପାଣି ଆସେ, ଆମେ ସମସ୍ତେ ଗାଧୁଆ ଗାଧି କରିଥାଉ। ଏଇଟା ହେଉଛି ମୋ ବାରି ଏବଂ ଯାହା କୁହନ୍ତି ଘର ବାରି। ଆଉ ଯେତେବେଳେ ଗ୍ୟାସ୍ ସରିଯାଏ, ଆମେ ଏଇ ଚୁଲିରେ ମଧ୍ୟ ରୋଷେଇ କରିଥାଉ। ସମସ୍ତଙ୍କ ଘରେ ମଧ୍ୟ ଚୁଲି ଥିବ। ଯେଉଁମାନେ ଗାଁରେ ବାସ କରୁଥାନ୍ତି, ସେମାନେ ସମସ୍ତଙ୍କ ଘରେ ଚୁଲି ଥିବ। ଆଉ ମୁଁ ବର୍ତ୍ତମାନ ପାଇଁ ଆପଣ ସମସ୍ତଙ୍କୁ କିଛି ନୂଆ ଦେଖେଇବାକୁ ଚାହୁଁଛି ଏବଂ ଆପଣ ସମସ୍ତେ ଭିଡ଼ିଓରେ ଦେଖୁଥାନ୍ତୁ, କେବେ ବି ମଝିରେ ସ୍କିପ୍ କରିବେ ନାହିଁ। ବର୍ତ୍ତମାନ ପାଇଁ ମୋ ଝିଅକୁ ଧରିକି ବୁଲେଇବାକୁ ନେଲି। ଝିଅ କାନ୍ଦିଲା। ତାପରେ ସେଇଠୁ ମୁଁ ତାକୁ ଆଣିଲି। ବୁଲେଇକି ଆଣିଲା ପରେ ସେଇଠୁ ଘରେ ସେଇଠୁ ଇଏ କଲୁ। ତାପରେ ବସିଲା ପରେ ଭୋକ ଲାଗିଲା। ଭୋକ ଲାଗିଲା ପରେ ମୋତେ ଚୁଡ଼ା ବିସ୍କୁଟ ସମସ୍ତେ ଦେଲେ ଖାଇବା ପାଇଁ। ତାପରେ ମୁଁ ଖାଇଲି। ଖାଇବା ଦ୍ୱାରା ମୋ ବୋଉ ମଧ୍ୟ ଏଇଠି ବସିକି ଖାଇଲେ। ବୋଉ ଖାଇସାରିଲା ପରେ ମୁଁ ସେଇଠୁ କହିଲି ମୋ ଝିଅକୁ ପାଠ ପଢ଼ାଇବା ପାଇଁ। ମୋ ଝିଅକୁ ମଧ୍ୟ କିଛି ସମୟ ପାଠ ପଢ଼େଇଲି। ତାଙ୍କ ମମି ମଧ୍ୟ ଆସିଲେ। ମମି କହିଲେ, "କ'ଣ କରୁଛ?" ମୁଁ କହିଲି, ମୋ ଝିଅକୁ ଚିତ୍ରାଙ୍କନ ଏବଂ ପାଠ ମଧ୍ୟ କିଛି ଦେଖାଉଛି। ଦେଖୁଥିବେ ମୋ ଝିଅ କିପରି ସୁନ୍ଦର ଚିତ୍ର କରୁଛି। ଏବଂ ତାପରେ କିଛି ସମୟ ପରେ କହିଲେ, "ଘରେ ଜାଳ ନାହିଁ, ତୁମେ ଖାଲି ଭିଡ଼ିଓ ତିଆରି କରୁଛ।" ମୁଁ କହିଲି, "ହଉ, ଠିକ୍ ଅଛି, ମୁଁ ଭିଡ଼ିଓ ବନେଇନି, ମୁଁ ଯାଉଛି ଜାଳକୁ।" ବର୍ତ୍ତମାନ ମୁଁ ବାହାରିଲି ଜଙ୍ଗଲକୁ ଜାଳ ଆଣିବା ପାଇଁ। କଟୁରୀ ଖଣ୍ଡେ ହାତରେ ଧଇଲି ଏବଂ ଆପଣମାନେ ଦେଖିପାରୁଥିବେ, କଟୁରୀ ନେଇକି ମୁଁ ଯେତେବେଳେ ଜଙ୍ଗଲ ଯାଏ, ମୋତେ ବହୁତ ଡର ଲାଗୁଥିଲା। କାହିଁକିନା ନଈ, ଆମ ସେ ଘର ପାଖରେ ନଦୀଟି ଅଛି, ଯାହାକି ପାଣିରେ ପରିପୂର୍ଣ୍ଣ ଏବଂ ସାପ, ଜୀବଜନ୍ତୁ ମାନେ ବହୁତ କିଛି ଆସିଥାନ୍ତି। ଆଉ ଇଏ ମଧ୍ୟ ଜଙ୍ଗଲରେ ପରିପୂର୍ଣ୍ଣ। ଇଏ ହେଉଛି ମୋ ଚାକୁଣ୍ଡା ଗଛ, ଯାହାକି ମୋ ବାରିଘରେ ଚାଲୁଛି, ମୋ ବାପାମାନେ ଲଗେଇଛନ୍ତି, ବାପା ବୋଉମାନେ। ଏବଂ ଆପଣ ସମସ୍ତେ ଦେଖିପାରୁଥିବେ। ଏବଂ ମୁଁ ଗୁଆ ଗଛ ମଧ୍ୟ କିଛି ଲଗେଇଥିଲି, ଯାହାକି ଗଛ ବଡ଼ ବଡ଼ ହେଇଗଲାଣି। ବହୁତ ଖୁସି ଲାଗୁଛି, କାହିଁକିନା ଯେତେବେଳେ 2 ମାସ ତଳେ ମୁଁ ଗଛ ଲଗେଇଥିଲି, ଛୋଟ ଥିଲା। ଏବେ ବର୍ତ୍ତମାନ ବହୁତ ବଡ଼ ହେଇଯାଇଛି। ଆଉ ଆପଣମାନେ ଚାରିପଟେ ଦେଖିପାରୁଥିବେ, ଏଇଟା ହେଉଛି ମୋ ବଡ଼ ବାପାଙ୍କ ଘର ବାରି, ଏଇଟା ହେଉଛି ଆମ ବାରି, ସେପଟେ ହେଉଛି ଆମ ମଝିଆ ବଡ଼ ବାପାଙ୍କ ବାରି, ତିନି ଜଣଙ୍କର ବାରି ଏପଟେ। ତାପରେ ମୁଁ ଚାଲିଲି ଜାଳ କରିବା ପାଇଁ ଏବଂ କାଠ ଆଣିବା ପାଇଁ। ପବନ ଦ୍ୱାରା, ପବନ ହେବା ଦ୍ୱାରା, ମେଘ ପବନ ହେବା ଦ୍ୱାରା ଗଛଟି ଉପୁଡ଼ି ପଡ଼ିଛି ସମ୍ପୂର୍ଣ୍ଣ ଭାବରେ। ମୁଁ ତାକୁ କ'ଣ କଲି, ସାଙ୍ଗେ ସାଙ୍ଗେ ଛୋଟ ଛୋଟ ଟୁକୁଡ଼ା କରିବା ପାଇଁ ଚେଷ୍ଟା କଲି। ମୁଁ କହିଲି, ଭିଡ଼ିଓ କେମିତି ତିଆରି କରିବି? ଭିଡ଼ିଓ ମଧ୍ୟ ବନେଇ ପାରିନି। ସେଇ ଟାଇମ୍ରେ ଗଲେ ମୁଁ କାଠ ମଧ୍ୟ ଦେଖିପାରୁଥିବେ ମୁଁ କେମିତି ହାଣିବାକୁ ଯାଉଥିଲି। ତାପରେ ସେଇଠୁ କିଛି ସମୟ ଗଲା ପରେ ମୋ ଝିଅ ସେଇଠୁ ଆସିଲା। କହିଲା, "ବାପା, କ'ଣ କରୁଛ?" ମୁଁ କହିଲି, "ମା, ଜାଳ ଦୁଇଟା ନେବା ଘରକୁ, ଘରେ ରୋଷେଇ କରିବା, ଗ୍ୟାସ୍ ସରିଯାଇଛି।" "ନା ବାପା, ଠିକ୍ ଅଛି, ମୁଁ ଠିଆ ହେଉଛି।" ମୁଁ କହିଲି, "ମା, ବାଗେଇକି ଠିଆ ହେବୁ, କାହିଁକି ନା ସେଠି ଜୀବଜନ୍ତୁ ଗୁରା ସବୁ ଅଛନ୍ତି।" ତାପରେ ମୋ ଝିଅ ଠିଆ ହେଲା। ତାପରେ ମୁଁ କ'ଣ କଲି, ଭିଡ଼ିଓ ମୋ ଫୋନ୍ଟାକୁ ନେଇକି ସେଇଠୁ ଗୋଟେ ଜାଗାରେ ରଖିଲି ଏବଂ ଭିଡ଼ିଓ ସୁଟିଂ କଲି, ଟାଇମ୍ ସେଟିଂ କଲି। ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ଆପଣମାନେ ଦେଖିପାରୁଥିବେ ଗାଁରେ କିପରି ଭାବରେ ମୁଁ ଗୋଟେ ଜଙ୍ଗଲକୁ ଯାଇକି ମାନେ କାଠ ଆଣୁଛି। ଘରର ପରିସ୍ଥିତିକି ଦେଖିକି ଖଣ୍ଡେ ଖଣ୍ଡେ ଛୋଟ ଛୋଟ କାଠ ମୁଁ ହାଣିବାକୁ ଗଲି। ତାପରେ କାଠ ହାଣିବା ଦ୍ୱାରା ବହୁତ ଡର ଲାଗୁଥାଏ, କାହିଁକି ନା ଏପଟେ ଜୀବଜନ୍ତୁ ବହୁତ ଥାଆନ୍ତି, ଗୋଧି, ସାପ ସବୁ କିଛି ଥାଆନ୍ତି। ବହୁତ ଡର ଲାଗିବା ଦ୍ୱାରା ମୁଁ କହିଲି, "ଝିଅ, ସେଠି ଠିଆ ହେଇଥା।" ମୁଁ ସେଇଠୁ ଖଣ୍ଡେ ଖଣ୍ଡେ ଗୋଟେ ହାଣିଲି। ଆପଣମାନେ ସମସ୍ତେ ଦେଖିପାରୁଥିବେ ମୁଁ କିପରି ହାଣୁଛି। କାହିଁକିନା ଫାଷ୍ଟ ମୋତେ ଗୋଟେ ବଡ଼ ବାଡ଼ିଟିଏ ଦରକାର, କାହିଁକିନା ମୋ ପାଖରେ ମୋ ଝିଅ ମଧ୍ୟ ଅଛି, କାହିଁକିନା ସେ ଜୀବଜନ୍ତୁ ଆଇଲେ ମୁଁ ସେଥିରେ ବାଡ଼େଇ ପାରିବି ବା କିଛି କରିପାରିବି। ଆପଣ ଦେଖିପାରୁଥିବେ, ଖଣ୍ଡେ ମଧ୍ୟ ମୁଁ ହାଣିକି ପାଖରେ ରଖିଦେଲି। ତାପରେ ଆସ୍ତେ ଆସ୍ତେ ଆପଣମାନେ ଦେଖିପାରୁଥିବେ କାଠ ହଣା ମୋର ଚାଲିছে। ତାପରେ ମଝିରେ ଆଉ ପାଣି ମଧ୍ୟ ଶୋଷ ହେଉଥିଲା ମୋତେ ପାଣି ପିଇବା ପାଇଁ। ପାଣି ପିଇବାକୁ ଗଲେ କାମ ଅଟକି ଯିବ। ସେଥିପାଇଁ ମୁଁ କ'ଣ କଲି, ସମ୍ପୂର୍ଣ୍ଣ କାମ କମ୍ପ୍ଲିଟ୍ କରିବା ପାଇଁ ମୁଁ ଆଗକୁ ବଢ଼ି ଚାଲିଲି। କାମ ମଧ୍ୟ ଏମିତି ହେଉଥାଏ, ଖଣ୍ଡେ ଖଣ୍ଡେ ଟୁକୁରେଇକି ଛୋଟ ଛୋଟ ହାଣିକି ରଖୁଥାଏ ପାଖରେ, ଯେମିତି ମୋତେ ନେବା ପାଇଁ ସୁବିଧା ହେବ। ଏତକ ସବୁ ହାଣି ସାରିଲା ପରେ ଆଉ ଜଙ୍ଗଲଟା ବି ଦେଖିପାରୁଥିବେ, ଚାରିପଟେ ଜଙ୍ଗଲ, ଏପଟେ କେହି ନାହାନ୍ତି। ମୋ ଝିଅ ମଧ୍ୟ ମୋ ପାଖରେ ଠିଆ ଅଛି, ତାକୁ ବି ଡର ଲାଗୁଛି। ମୁଁ ସେଇଠୁ ଏ କାଠଟାକୁ ଭଲ ଭାବରେ ହାଣୁଥାଏ। ହାଣିବା ଦ୍ୱାରା ଘରେ ସେଇଠୁ ମୋତେ ଫୋନ୍ ଆସିଲା। ମୁଁ ତାପରେ କ'ଣ କଲି, ଫୋନ୍ ଇଆଡ଼ୁ ସିଆଡ଼ୁ ଅନେଇଲା ବେଳକୁ ମୋବାଇଲ ମଧ୍ୟ ଥରେ ଦୁଇଥର ତଳେ ଗଳି ପଡ଼ିଛି। ତାପରେ ଗୋଟେ ମୁଁ କେତେ ସମୟ ପରେ ମୋ ଝିଅ ସେଇଠୁ ମୋବାଇଲ ଧରିଲା। କହିଲା, "ବାପା, ମୁଁ ମୋବାଇଲ ଧରିଛି।" ମୁଁ କହିଲି, "ନା ମା, ତୁ ସେଠି ଠିଆ ହ।" ତାପରେ କାଠଟାକୁ ମୁଁ ସେଇଠୁ ଟିକେ ସବୁ ଚଞ୍ଚା ଚଞ୍ଚି କରିସାରିଲା ପରେ ତାକୁ ସେଇଠୁ କାନ୍ଧେଇକି ନେଇକି ଗଲି। କାନ୍ଧେଇକି ନେଇକି ଯାଇକି ସେଇଠୁ ସେପଟେ ରଖିଲି। ରଖି ସାରିଲା ପରେ ପୁଣି ମଧ୍ୟ ଆସିଲି ଆଉ ଖଣ୍ଡେ କାଠ ନେବା ପାଇଁ। ଆଉ ଖଣ୍ଡେ କାଠ ନେବାକୁ ହେଲେ ପୁଣି ହାଣିବାକୁ ପଡ଼ିଲା ମୋତେ। କିଛି ସମୟ ହାଣିଲି। ହାଣିଲା ପରେ ସେଇଠୁ ନଟି ମାଡ଼ି ଯାଇଥିଲା ଏଠି, ସେ ନଟିକି ମଧ୍ୟ ପରିଷ୍କାର କଲି। ପରିଷ୍କାର କଲା ଭିତରେ ସେଇଠୁ ମୋତେ ଡର ଲାଗୁଥାଏ ଜୀବଜନ୍ତୁକୁ ଦେଖିଲା ପରେ। ତାପରେ ମୋ କ୍ୟାମେରା ଟିକେ ହଲଚଲ ହେଲା। କିଛି ସମୟ ପରେ ହ୍ୟାଲୋ ଭାଇ ସାଙ୍ଗମାନେ, ଆପଣମାନଙ୍କୁ ଯଦି ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ବର୍ତ୍ତମାନ ପାଇଁ ମୋର କାଠ ହଣା ଚାଲିଛି। କିଛି ସମୟ ପରେ କାଠ ହଣା ସରିଗଲା। ଆପଣ ଦେଖିପାରୁଥିବେ, ମୁଁ କେତେ ସାରା, ଢେର ସାରା କାଠ ଆଣିକି ମୋ ଘର ସାମ୍ନାରେ ରଖିଦେଇଛି। ମୋ ଝିଅ ମଧ୍ୟ ତାକୁ ହାଣିବାକୁ ଲାଗୁଛି। ତାପରେ ମୋତେ ବହୁତ ଭୋକ ହେଲା। ତାପରେ ମୁଁ ଘରକୁ ଗଲି ଏବଂ ଖାଇବାକୁ ମଧ୍ୟ ଗଲି। ଖାଇବାକୁ ଗଲା ଭିତରେ ତାପରେ ସେଇଠୁ ଦେଖିଲି, ସବୁ ପରିଷ୍କାର ଭାବରେ ସବୁ ଓଳିଆ ଓଳି ସରିଛି। ତାପରେ ବୋଉ ମଧ୍ୟ ସେଠି ଓଳଉଥିଲା। ବୋଉ ଓଳେଇ ସାରିଲା ପରେ କହିଲେ, "ପୁଅ, କ'ଣ କାଠ ହଣା ସରିଲାଣି?" ମୁଁ କହିଲି, "ହଁ ବୋଉ, କାଠ ହଣା ସରିଗଲା। କାଠ ସବୁ ଜାଳ ମଧ୍ୟ ମୁଁ ନେଇ ଆସିଛି, ଘର ସାମ୍ନାରେ ରଖିଛି।" କହିଲେ, "ଠିକ୍ ଅଛି, ସବୁ ପରା ହେଇଛି, ଯା ବସିକି ଖାଇବୁ।" ସେଇଠୁ ସବୁ ପାରି ସାରିଲା ପରେ ମୁଁ ସେଠି ଯାଇକି ବସିଲି। ବସିଲା ଭିତରେ ଆପଣମାନେ ଦେଖିପାରୁଥିବେ, ମୋ ବୋଉ ସେଠି ଓଳଉଛି। ଓଳେଇ ସାରିଲା ପରେ କିଛି ସମୟ ବସିଲି ପାଖରେ। କିଛି ସମୟ ବସିଲା ପରେ ଅପେକ୍ଷା କଲି। ମୁଁ କହିଲି, "କ'ଣ କରିଛନ୍ତି? ଆଣ, ଖାଇବା ପାଇଁ ଭୋକ ଲାଗିଲାଣି।" ତାପରେ କିଛି ସମୟ ପରେ କ'ଣ ହେଇଛି? ଭାତ, ଡାଲି। ଦେଖିବା ଆଜି କ'ଣ ହେଇଛି ରୋଷେଇ। ଭାତ ଆଉ ଇଏ ତରକାରୀ, ସୋୟାବିନ୍ ବଡ଼ି ତରକାରୀ ହେଇଛି। କିଏ ଖାଇବା, ଆସ। ଆଉ ଇଏ ହେଇଛି ମିକ୍ସ, ବିନ୍ ଆଳୁ ମିକ୍ସ। ବହୁତ ବଢ଼ିଆ ହେଇଛି। ଇଏ ଖାଇବା ଆସି। ଆଉ କ'ଣ ଅଛି? ଦିଅ, ପାଣି ଟିକେ ଦିଅ। ସମୟ ପରେ ମୋ ପାଇଁ ପାଣି ଆଣିବାକୁ ଗଲେ। ତାପରେ ପାଣି ନେଇକି ଆସିଲା ପରେ ମୁଁ ସେଠି ଅପେକ୍ଷା କରିଥାଏ। ଅପେକ୍ଷା କରିସାରିଲା ଭିତରେ ସେଠୁ କିଛି ସମୟ ପରେ ସେଠୁ ମୋ ଝିଅ ଆସିଲା। ମୋ ଝିଅ କହିଲା, "କ'ଣ ହେଇଛି?" ମୁଁ କହିଲି, "କିଛି।" ତାପରେ ଶାଗ, କୋଳଥ ଡାଲି। ଦେଖନ୍ତୁ, ମୋ ଧର୍ମ ପତ୍ନୀ ମୋତେ ବହୁତ ଖାଇବା କହିବାରୁ ମଜା ମୋତେ ବାଡ଼େଇବାକୁ ଯାଉଛି। ଦେଖୁଥିବେ, କୋଳଥ ଡାଲି ହେଇଛି। କୋଳଥ ଡାଲି ଏଇଟା କେବଳ ଗାଁରେ ହିଁ ଖାଇବାକୁ ମିଳେ, ଦେଖିବାକୁ ମିଳେ। ବହୁତ ବଢ଼ିଆ ହେଇଛି। ଶାଗ ମଧ୍ୟ ହେଇଛି, ଶାଗ ଆଉ ବହୁତ କିଛି ହେଇଛି ଖାଇବା ପାଇଁ। ସୋ ଏବେ ମୁଁ ଖାଇବା ଚାଲୁ କଲି। ଭିଡ଼ିଓଟି ପସନ୍ଦ ଆସିଥିବ।